ରାଜ୍ୟରେ ଆସନ୍ତା ସପ୍ତାହ ସାରା ପାଗ ଶୁଖିଲା ରହିବା ସହ ଆକାଶ ମେଘମୁକ୍ତ ରହିବ। ଉତ୍ତର ପଶ୍ଚିମ ପଟୁ ଥଣ୍ଡା ପବନ ବହିବା ପ୍ରଭାବରେ ରାତି ତାପମାତ୍ରା ହ୍ରାସ ପାଇବ। ଫଳରେ ଶୀତ ବଢ଼ିବ। ବିଶେଷ କରି ଉପକୂଳରେ ତାପମାତ୍ରା ସ୍ୱାଭାବିକ ରହିବା ସହ ପାହାଡ଼ ଓ ସମତଳ ଅଞ୍ଚଳରେ 10 ଡିଗ୍ରୀ ତଳକୁ ଆସିବ। ପରବର୍ତ୍ତୀ 5 ଦିନ ମଧ୍ୟରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ମଧ୍ୟରେ କିମ୍ବା 10 ଡିଗ୍ରୀ ଠାରୁ କମ୍ ରହିବ। ତେବେ 11 ତାରିଖ ସୁଦ୍ଧା ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ରହିବ। 12 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ତାପମାତ୍ରା 11ରୁ 12 ଡିଗ୍ରୀ ଏବଂ 14 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାରେ ପାରଦ 10 ଡିଗ୍ରୀ ଠାରୁ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଉତ୍ତରା ପବନ ସକ୍ରିୟ ରହିଥିଲା। ଫଳରେ 10 ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ 10.6 ଡିଗ୍ରୀ ସହ କୋରାପୁଟର ସେମିଳିଗୁଡ଼ା ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଥିଲା। ଏହା ବ୍ୟତୀତ ସୁନ୍ଦରଗଡ଼ କିରେଇରେ ପାରଦ 11 ଡିଗ୍ରୀ, କୋରାପୁଟରେ 11.3, କେନ୍ଦୁଝରରେ 11.5, କନ୍ଧମାଳ ଜିଲ୍ଲା ଜି ଉଦୟଗିରି 11.6, ଦାରିଙ୍ଗବାଡ଼ି 12.5, ଝାରସୁଗୁଡ଼ା 13.2, ସୁନ୍ଦରଗଡ଼ ରାଉରକେଲାରେ 13.3, କନ୍ଧମାଳର ଫୁଲବାଣୀରେ 14 ଓ ସୁନ୍ଦରଗଡ଼ ରାତି ତାପମାତ୍ରା 15 ଡିଗ୍ରୀ ରହିଥିଲା। ତେବେ ରାଉରକେଲା ଓ କୋରାପୁଟ ଜିଲ୍ଲାରେ କୁହୁଡ଼ି ନଜରକୁ ଆସିଥିଲା। 2 ଦିନ ଏବେ ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ। ଏହାପରେ ରାଜ୍ୟ ପାଣିପାଗ ପରିବର୍ତ୍ତନର କୌଣସି ବିଶେଷ ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। Bureau report, Prime plus.